ଜୟ ଜଗନ୍ନାଥ ୟୁଟ୍ୟୁବ ଫ୍ୟାମିଲି କେମିତି ଅଛନ୍ତି ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର କାହାଣୀଟି ହେଉଛି ଗୁଣ୍ଡୁଚିର ସାହସ। ଆସନ୍ତୁ ଶୁଣିବା ଜେଜେଙ୍କଠୁ କେମିତି ଥିଲା ସେ କାହାଣୀ। ଦେଦେ ଗୋଟେ ଛୋଟ କାହାଣୀଟେ କୁହ। ଆରେ କହୁଛି ଶୁଣୁ। ଗୋଟିଏ ଛୋଟ ଗାଁଟିଏ ଥାଏ। ସେହି ଗାଁରେ ବହୁତ ଗରିବ ଶ୍ରେଣୀର ଲୋକ ରହୁଥିଲେ। ଗୋଟିଏ ପରିବାରରେ ମା ପୁଅଟିଏ ରହୁଥିଲେ। ପୁଅଟି ଛୋଟ ଥାଏ। ତାର ମା ପ୍ରତିଦିନ ସଫାସୁତୁରା କରି ଖାଇବାକୁ ଦେଇ ଚାଟଶାଳୀକୁ ଛାଡ଼େ। ପିଲାଟି ବ୍ୟାଗ ବସ୍ତାନି ଧରି ଚାଟଶାଳୀରେ ବସି ରହେ। ତାର ତ ପାଠ ହୁଏ ନାହିଁ। ପିଲାଟି ତାର ନାମ ଥିଲା ଗୁଣ୍ଡୁଚି। ସେ ଗୁଣ୍ଡୁଚି ସମସ୍ତ ପିଲା ସାଙ୍ଗରେ ଦୁଷ୍ଟାମି କରେ। କାହାର ସିଲଟ ଭାଙ୍ଗି ଦିଏ ତ କାହାର ବହି ଚିରି ଦିଏ। ଅନ୍ୟ ପିଲାମାନେ ଗୁରୁଜୀଙ୍କୁ କହିବାରେ ଗୁରୁଜୀ କ'ଣ କଲେ, ପ୍ରହାର କଲେ। ଗୁଣ୍ଡୁଚି ଚାଟଶାଳୀକୁ ଆଉ ଗଲା ନାହିଁ। ଏପଟେ ଘର ମଧ୍ୟ ପ୍ରହାର କଲେ। ପିଲାଟି ଯାଇ ବାହାରେ ଲୁଚି କରି ରହିଲା। ଖାଇବା ସମୟରେ ଘରକୁ ଆସିଲା। ସେହି ସମୟରେ ଗୁଣ୍ଡୁଚି ମା ଗୋଟିଏ ଛାଟ ଧରି ଗୋଡ଼ାଇଲା। କିନ୍ତୁ ଗୁଣ୍ଡୁଚି ଦୌଡ଼ି ଦୌଡ଼ି ଜଙ୍ଗଲକୁ ଚାଲିଗଲା। ଭୋକ ଉପାସରେ 3 ଦିନ ରହିବା ପରେ ଜଣେ ବାବାଜୀ ମହାତ୍ମା ଦେଖା ହେଲେ। ପିଲାଟିକୁ ପଚାରିଲେ, ବାବାରେ ତୋର ନାମ କ'ଣ? ପିଲାଟି କହିଲା, ମୋର ନାମ ଗୁଣ୍ଡୁଚି। ଆଚ୍ଛା, ତୁ ଖାଇଛୁ ନା ନାହିଁ? ଏଇ ନେ ପୁଡ଼ିଆଟିଏ ଖାଇଦେ। ଆଉ ଏହି ମଞ୍ଜି 2ଟି ନେ ଦେଉଛି। ଏହାକୁ ନେଇ ତୁମର ଘର ପଛ ପାଖରେ ପୋତି ପାଣି ଦେବୁ। ସେହି ମଞ୍ଜିରୁ ଛୋଟରୁ ବଡ଼ ଗଛ ହେବ। ଦରକାର ବେଳେ କାର୍ଯ୍ୟରେ ଲାଗିବ। ଆଚ୍ଛା ଦେଦେ, ବାବାଦି କ'ଣ ଦେଲେ? ଥଫଲ ନା ପାନ ପୁଡ଼ିଆ? ଆଚ୍ଛା, 2ଟି ମଞ୍ଜି ଦେଲେ। ସେ ମଞ୍ଜିର ନାମ କ'ଣ କହିଲ? ଆରେ ବୁଲୁ, ସେ ପାନ ପୁଡ଼ିଆ ନୁହେଁ କି ସଫଲ ନୁହେଁ। ସେଗୁଡ଼ିକ ଖାଇବା ଖାଦ୍ୟ ପୁଡ଼ିଆ। ଆଉ ସେ ମଞ୍ଜି 2ଟିର ନାମ ହେଲା ସ୍ୱର୍ଗକୁ ବଢ଼ିବା ଆଉ ସ୍ୱର୍ଗରୁ କମିବା ବା ଛୋଟ। କ'ଣ କହିଲା ଜେଜେ? ବଡ଼ ଆଶ୍ଚର୍ଯ୍ୟ କଥା। ଗଛଟି ବଡ଼ ହୁଏ ପୁଣି ଛୋଟ ହୁଏ। ତାହେଲେ ଗଛଟିର ନାମ କ'ଣ କହିଲ? କହିଲି ପରା, ଗଛର ନାମ ହେଲା ସ୍ୱର୍ଗ ଗଛ। ଏପରି ଏକ ଗଛ ଅଛି? ହଁ, ଥିବ, ହୋଇଥିବ। ହଉ ଛାଡ଼, ତାପରେ କ'ଣ ହେଲା କୁହ। ଗୁଣ୍ଡୁଚିର ମା ଜୋରରେ ରାଗି ଯାଇଥାଏ। କାହିଁକି ଚାଟଶାଳୀ ଯାଉନାହିଁ ବୋଲି। ଗୁଣ୍ଡୁଚି ତାର ମା ଘର ଚାରିପଟେ ବୁଲି ତଡ଼ୁଥାଏ। ସେତେବେଳକୁ ଗଛ ହୋଇଯାଇଥାଏ। ଗୁଣ୍ଡୁଚି ପାଟିରୁ ବାହାରି ପଡ଼ିଲା, ଏ ଗଛ ବେଗେ ବଡ଼ ହୋଇଯା। ଏପଟେ ଗୋଡ଼ାଉଥାଏ ତାର ମା। ସେପଟରୁ ବୁଲି ଆସିଲା ବେଳକୁ ଗଛ 2ଟି ବଡ଼ ହୋଇଯାଇଥାଏ। ପିଲାଟି ଗଛରେ ଚଢ଼ିଗଲା। ଏପଟେ ମା ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ। ବୋକା ଭଳି ପିଲାଟି ସେ ଗଛରେ ଚଢ଼ି ସ୍ୱର୍ଗକୁ ଚାଲିଗଲା। ସେ ସ୍ୱର୍ଗରେ ଗୋଟିଏ ଅସୁରୁଣୀର ଘର ଥାଏ। ସେ ଅସୁରୁଣୀ କିଛି ସୁନାର କୁକୁଡ଼ା ପାଳୁଥାଏ। ପ୍ରତିଦିନ କୁକୁଡ଼ା ସୁନାର ଅଣ୍ଡା ଦିଅନ୍ତି। ପିଲାଟି ଲୁଚିକରି ସବୁ ଦେଖୁଥାଏ। ପିଲାଟି ମନେ ମନେ ସ୍ଥିର କଲା, ଏ ସୁନା ଅଣ୍ଡା କୁକୁଡ଼ା ଆଉ ଅଣ୍ଡା ନେଇଯିବି। ତାହାହେଲେ ଘର ଲୋକ ଦେଖି ଖୁସି ହେବେ। ପ୍ରଥମ ଦିନ ପିଲାଟି ସୁନା ଅଣ୍ଡା 7ଟି ଆଣି ଲୁଚାଇ ନିଜେ ରଖିଲା। ଆଚ୍ଛା ଜେଜେ, ସେ ଅସୁରୁଣୀ ବୁଢ଼ୀ ସେ ଅଣ୍ଡା କୁଆଡ଼େ ଗଲା ବୋଲି ଖୋଜୁ ନଥାଏ? ଆରେ ହଁ, ଖୋଜେ। କିନ୍ତୁ ମନେ ମନେ ଭାବେ ଆଜି ବୋଧେ ଦେଇ ନଥିବେ ଅଣ୍ଡା। ପ୍ରଥମ ଦିନ ତ ନେଇଛି 7ଟା, ଦ୍ୱିତୀୟ ଦିନ ନେଲା 7ଟା, ତୃତୀୟ ଦିନ ସେଇଭଳି ଗୁଣ୍ଡୁଚି ଯାଇ ଅଣ୍ଡା ଆଣିଲା ବେଳକୁ ଅସୁରୁଣୀ ବୁଢ଼ୀ ଦେଖିଦେଇଛି। ଦେଖିଲା ଛୋଟ ପିଲାଟିଏ କିଏ
ସତରେ କ'ଣ ଅଣ୍ଡା ଗୁଡ଼ିକ ନେଇ ଯାଉଛି? ମନେ ମନେ ଭାବିଲା ବେଳକୁ ପିଲାଟି ସବୁ ଅଣ୍ଡା ଆଉ କୁକୁଡ଼ା ଏକା ଧରି ଗଛ ପାଖକୁ ଆସିଲା। ସେପଟେ ଅସୁରୁଣୀ ବୁଢ଼ୀ ଦୌଡ଼ିଲା ପିଲାକୁ ଧରିବା ପାଇଁ ତାର ଭୟଙ୍କର ରୂପ ଧରି। ପିଲାଟି ମନେ ପଡ଼ିଗଲା ବାବାଜୀ ମହାତ୍ମା କହିଥିବା କଥାଟି। ଦେଦେ ବାବାଜୀ କ'ଣ କହିଥିବା କଥାଟି? ଆରେ ବାବାଜୀ କହିଥିଲେ, ଗଛ ହେଲା ପରେ ଗଛ ତୁ ଆକାଶକୁ ବଢ଼େ, ଆରେ ଗଛ ତୁ ତଳକୁ ଛୋଟ ହୁଅ। ସେଇଭଳି ପିଲାଟି ଗଛ ପାଖକୁ ଆସି ଗଛରେ ଚଢ଼ି ଛୋଟ ହୁଅ ବୋଲି ତଳକୁ ଚାଲ। ଗଛ ଛୋଟ ହୋଇଗଲା। ଜାଣିଲୁ ନାତିଆ ଟୋକା, ଗଛ ପାଖକୁ ଅସୁରୁଣୀ ବୁଢ଼ୀ ଆସିଲା ବେଳକୁ ଗଛ ଛୋଟ ହେଲା। ଛୋଟ ହେଇଗଲା ପରେ ଅସୁରୁଣୀ ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ। ଅସୁରୁଣୀ ବୁଢ଼ୀ କ'ଣ କରିବ ମନରେ ଭାବିଲା। ସେ ଭାବିଲା, ଆରେ ଗୋଟେ ଗଛ ତଳକୁ ପଳେଇଛି, ଆଉ ଗୋଟେ ଅଛି ତ। ସେ ଗଛରେ ଯେତେବେଳେ ଚଢ଼ିଲା ତାକୁ କହିଲା ତଳକୁ ଚାଲେ। ସେ ଗଛଟା ତଳକୁ ଆସିଲା। ଅସୁରୁଣୀ ବୁଢ଼ୀ ଯେତେବେଳେ ତଳକୁ ଆସିଲା ଦେଖିଲା ତାର ପିଲାଟିର ମା ଯେ ଗୋଟେ ବୁଢ଼ୀ କ'ଣ ଆସୁଛି, ସେ ପନିକିରେ ଧରିକି ସେ ବୁଢ଼ୀକି ଅସୁରୁଣୀ ବୁଢ଼ୀକି ମାରିଦେଲା। ଗୁଣ୍ଡୁଚିର ମା ସୁନାର ଅଣ୍ଡା ଆଉ କୁକୁଡ଼ା ଦେଖି ପୁଅକୁ ଆଦର କଲା ଏବଂ କୁକୁଡ଼ା ପାଳିଲା। ଅଣ୍ଡା ଫୁଟିଲା, ସେହିଭଳି ସୁନାର କୁକୁଡ଼ା ହେଲେ। ଏହିଭଳି ବଢ଼ି ଚାଲିଲା। ଗୁଣ୍ଡୁଚି ସାହସରେ ଛୋଟରୁ ବଡ଼ ହେଲେ, କିନ୍ତୁ ତାକୁ ବିକ୍ରି କରି ସେହି ଟଙ୍କାରେ ଘରଦ୍ୱାର କରି ବଡ଼ ଲୋକ ହେଲେ। ଗୁଣ୍ଡୁଚି ପାଠ ପଢ଼ି ମଣିଷ ହେଲା। ଛୋଟରୁ ବଡ଼ ସିନା ମହାନ। ଏଥିରୁ ଆମେ ଜାଣିଲେ ଗୁଣ୍ଡୁଚିର ସାହସ, ବାବାଜୀ ମହାତ୍ମାଙ୍କର ଆଶୀର୍ବାଦ। ରହୁଛୁ ଆଜି ପାଇଁ ଏତିକି। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମର ଭିଡ଼ିଓ ବହୁତ ଲେଟ୍ରେ ଆସୁଥିବାରୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ରହୁଛୁ। ଜୟ ଜଗନ୍ନାଥ।